ଦେଖନ୍ତୁ ବର୍ତ୍ତମାନ ଏ ନର୍ମାଲ ପ୍ରୋସେସ୍ ଯେହେତୁ ଏଇଟା ସିଜନାଲ ବର୍ତ୍ତମାନ ବରଫର ଏଇ ଯେଉଁ ଆଇସ୍ ସର୍ବତ୍ର ଚାହିଦା ଛୋଟଠୁ ବଡ଼ ଯାଏ ସମସ୍ତ ଲୋକଙ୍କର ଚାହିଦା ରହୁଛି, ଗରମ ହେଉଛି ବହୁତ, ଯେତେ ଅଧିକା ଗରମ ହେଉଛି ଲୋକ ଟିକେ ଏନ୍ଜୟ କରିବାକୁ ଏଇ ସନ୍ଧ୍ୟାବେଳିଆ ଟିକେ ସାଧାରଣତଃ ଭିଡ଼ ହେଉଛି, ତେଣୁ କୌଣସି ବେପାର କରିବାକୁ କାହାକୁ ଆମର ମନା ନାହିଁ, କିନ୍ତୁ ଜିନିଷଟା ହେଉଛି ଯେଉଁଟା କ୍ୱାଲିଟି ହେଲା ଗୋଟେ ଦେଖନ୍ତୁ, ଗୋଟେ ହେଉଛି ଆମେ ଦେଖିଲୁ ବର୍ତ୍ତମାନ ଯେଉଁ ଦୁଇଟା ବଡ଼ ବଡ଼ ସର୍ବତ୍ର ଦୋକାନ ବସିବାରେ ଏବେ ଚଢ଼ଉ ସରିଲା, ତା'ର ମେନ୍ ହେଉଛି ଦହି, ଦହିଟା ପୁରା ଫର୍ମେଣ୍ଟ ହୋଇଯାଇଛି, ପୁରା କଟା, ତେଣୁ ସେଇଟାକୁ ଟୋଟାଲ ଖାଇବା ବୋଝିକି ନୁହଁ, ସେ ତାକୁ ସେରା ମିଶାଇ ମିଠା କରୁଛନ୍ତି, ଲୋକଙ୍କର ଜାଣିବାର କୌଣସି ସ୍କୋପ୍ ନାହିଁ, ଲୋକ ତିନି ଫୁଟ ଦୂରରୁ ବସିଲେ ସେ ତା'ର ଯାହା ବଢ଼େଇ ଦେଲେ। ସେକେଣ୍ଡ ହେଉଛି ସେମାନେ ଗୋଟେ ଏସେନ୍ସ ବ୍ୟବହାର କରୁଛନ୍ତି ଯେଉଁଟାକି ତା'ର ଭାଗମାପାଙ୍କୁ ଜଣା ନାହିଁ, ସେଇଟା ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ ଲାର୍ଜ ସ୍କେଲରେ ସେଇଟା ୟୁଜ୍ ହେଉଛି, ଇଏ ତାକୁ ଏସେନ୍ସ ଭାବିକିରି ଯେଉଁ ୟୁଜ୍ କରୁଛନ୍ତି ଯେଉଁଟାକି ବଡ଼ି ପାଇଁ ଏଇଟା କନ୍ସେନ୍ଟ୍ରେଟେଡ୍ ହେଇକି ପଳାଉଛି ଅଧିକା, ଯେଉଁଟାକି ଏଇଟା ମାନେ କାର୍ସିନୋଜେନିକ୍ ମଧ୍ୟ ହେବାର ଚାନ୍ସ ଅଛି, କରାହେଇଛି ତାଙ୍କର ନଷ୍ଟ କରାଗଲା, ଦହି ସବୁ ନଷ୍ଟ କରାଗଲା, ସେ ଏସେନ୍ସ ସବୁ ନଷ୍ଟ କରାଗଲା ଏବଂ ତାଙ୍କୁ ଦୁଇ ଜଣଙ୍କୁ ଫାଇନ୍ ମଧ୍ୟ ଇମ୍ପୋଜ୍ କରାଗଲା ଏବଂ ତାଙ୍କୁ ୱାର୍ଣ୍ଣିଂ ନୋଟିସ୍ ଗୋଟେ ମଧ୍ୟ ଦିଆଗଲା ଯେ ଏଗୁଡ଼ାକ ଆଗକୁ ଏମାନେ ଚଢ଼ଉ ଜାରି ରହିବ ଆଉ ସେଇଟା ୟୁଜ୍ କରିବେ ନାହିଁ, ପରିମାଣ ଫାଇନ୍ ଟୋଟାଲ ଯେହେତୁ ଏଇଟା ଆମର ଲାଇସେନ୍ସ ଅଛି ତେଣୁ ଆଙ୍କୁ 500 ଲେଖା 1000 ଟଙ୍କା ଆମେ ସବୁ ଦୋକାନ ଆଉ ଆଇସ୍କ୍ରିମ୍ ଏଇ ଯେଉଁ ଆଇସ୍ ଯେଉଁଠି ତିଆରି ହେଉଛି ଫ୍ୟାକ୍ଟ୍ରି କଟକରେ ଦୁଇ ଜାଗା, ଗୋଟାଏ ଅଲରେଡ଼ି ଆମେ ସିଲ୍ କରିଦେଇଛୁ ଆଉ ଗୋଟେ ଅଛି ସେଇଟାକୁ ମଧ୍ୟ ହୁଏତ ଆଜି ହୋଇପାରେ ନା କାଲି ଭାବରେ ଆମେ ତାକୁ ଦେଖିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।